Hello friends, welcome to my channel. Friends, ଆଜି ଆମେ ଶିଖିବା କି ଇଂରାଜୀରେ ଶିଷ୍ଟାଚାର, ଗୁଡ୍ ମ୍ୟାନର୍ସ ଇନ୍ ଇଂଲିଶ। ତ ଫ୍ରେଣ୍ଡସ୍, ଓଡ଼ିଆ ଭାଷା ଭଳି ଇଂରାଜୀ ଭାଷାରେ ପ୍ରତ୍ୟେକ କଥା ସହିତ ଆଜ୍ଞା ଶବ୍ଦ ଯୋଡ଼ିବାର ପ୍ରଥା ନାହିଁ ଏବଂ ଏଥିରେ ଆପଣ ବା ସେମାନେ କହିବା ଭଳି ଆଦର ସୂଚକ ବହୁବଚନ ଶବ୍ଦର ପ୍ରୟୋଗ କରାଯାଏ ନାହିଁ। ଏଥିରେ ମୁଁ ଜାଗାରେ ଆମେ କହିବାର ପ୍ରଥା ପ୍ରଚଳିତ ନାହିଁ। ତେଣୁ କେତେକ ଓଡ଼ିଆ ଭାଷା ଲୋକ କହନ୍ତି କି ଇଂରାଜୀ ଗୋଟିଏ ରୁକ୍ଷ ଭାଷା ଅଟେ, କାରଣ ଏଥିରେ ନିଜଠାରୁ ଗୁରୁଜନ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ ତୁମେ ବା you ଶବ୍ଦ ପ୍ରୟୋଗ କରାଯାଇଥାଏ। ପରନ୍ତୁ ବାସ୍ତବରେ ଏପରି କଥା ନୁହେଁ। ପ୍ରକୃତରେ ଇଂରାଜୀ ଭାଷାରେ ଆପଣ ବା ସେମାନେ ଶବ୍ଦ ନାହିଁ, କିନ୍ତୁ କଥା କଥାରେ ଶିଷ୍ଟାଚାର ପ୍ରକଟ କରିବାର ପ୍ରଥା ରହିଛି। ତ ଇଂରାଜୀରେ ଶିଷ୍ଟାଚାର ସହିତ କଥା ହେବା ପାଇଁ ସାଧାରଣତଃ ଏହି 11 ଗୋଟି ଶବ୍ଦାବଳୀ ବ୍ୟବହାର କରିଥାନ୍ତି। 1, ପ୍ଲିଜ୍ ଅର୍ଥାତ୍ ଦୟାକରି, thanks ଅର୍ଥାତ୍ ଧନ୍ୟବାଦ, welcome ଅର୍ଥାତ୍ ସ୍ୱାଗତ, କାଇଣ୍ଡଲି ଅର୍ଥାତ୍ ଦୟାକରି, ଆଲାଓ ମି ଅର୍ଥାତ୍ ମୋତେ ଅନୁମତି ଦିଅନ୍ତୁ, ଆଫ୍ଟର you ଅର୍ଥାତ୍ ଆପଣ ପ୍ରଥମେ, ସରି ଅର୍ଥାତ୍ ଦୁଃଖିତ, ଏକ୍ସକ୍ୟୁଜ୍ ମି ଅର୍ଥାତ୍ କ୍ଷମା କରିବେ, ପାର୍ଡନ୍ ଅର୍ଥାତ୍ କ୍ଷମା ମାଗିବା, That is all right, ଠିକ୍ ଅଛି, It's my pleasure, ଏଥିରେ ମୋର ଖୁସି। ଯଦି ଆପଣ କୌଣସି ଲୋକଙ୍କଠାରୁ ପେନ୍ ନେବାକୁ ଚାହାନ୍ତି ବା ଗୋଟିଏ ଗିଲାସ ପାଣି ମାଗିବାକୁ ଚାହାନ୍ତି କିମ୍ବା କାହାରିକୁ ସମୟ ପଚାରନ୍ତି ଅଥବା କାହାରିକୁ ଉତ୍ତରରେ ହଁ କହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ଲିଜ୍ ଶବ୍ଦର ପ୍ରୟୋଗ କରି କହିବାକୁ ପଡ଼ିବ। ଯଦି କେବଳ ଆପଣ ପ୍ଲିଜ୍ କହିଦେବେ, ତେବେ ବି ଚଳିବ। କିନ୍ତୁ ଯଦି ଆପଣ ପ୍ଲିଜ୍ କିମ୍ବା କାଇଣ୍ଡଲି ଭଳି ଶବ୍ଦର ପ୍ରୟୋଗ କରନ୍ତି ନାହିଁ, ତେବେ ଆପଣଙ୍କୁ ଅଭଦ୍ର କୁହାଯିବ। ଉଦାହରଣ ସ୍ୱରୂପ, ଆପଣ ଯଦି କହିବେ, ଟିକେ ଆପଣଙ୍କ ପେନ୍ ଦେବେ? ତ ଏହାକୁ ଆପଣ ଯଦି ଇଂରାଜୀରେ କହିବେ, "Give me your pen", କିମ୍ବା ଗୋଟିଏ ଗିଲାସ ପାଣି ଦେବେ? "Give me a glass of water", କିମ୍ବା କେତେଟା ବାଜିଛି? ଏହାକୁ ଯଦି ଆପଣ ଇଂରାଜୀରେ କହିବେ, "What is the time?" କିମ୍ବା ହଁ, ପିଇଦେବି? "Yes, I will drink it." ଯଦି ଆପଣ ଓଡ଼ିଆ ଭଳି ଇଂରାଜୀରେ ମଧ୍ୟ ଏପରି କହିବେ, ତ କେହି ବି ଇଂରାଜୀ ଲୋକ ଜାଣିଯିବ ଯେ ଆପଣ ଜଣେ ଅଭଦ୍ର ଅଟନ୍ତି କିମ୍ବା କୌଣସି ବିଦେଶୀ ଯିଏକି ଇଂରାଜୀ ଶିଷ୍ଟାଚାର ସହିତ ପରିଚିତ ନୁହନ୍ତି। କିନ୍ତୁ ଯଦି ଆପଣ ଏହି ବାକ୍ୟକୁ ଏପରି କହିବେ, ଟିକେ ଆପଣଙ୍କ ପେନ୍ ଦେବେ? ଏହାକୁ ଯଦି ଆପଣ କହିବେ, "Give me your pen, please", କିମ୍ବା "May I have your pen, please", କିମ୍ବା ଗୋଟିଏ ଗିଲାସ ପାଣି ଦିଅନ୍ତୁ, ଏହାକୁ ଯଦି ଆପଣ କହିବେ, "A glass of water, please, a glass of water, please", ସମୟ କେତେଟା ବାଜିଛି? ଏହାକୁ ଯଦି ଆପଣ କହିବେ, "Time, please, time, please", ହଁ, ପିଇବି, ଏହାକୁ ଯଦି ଆପଣ କହିବେ, "Yes, please, yes, please", କିମ୍ବା ଆପଣ ଏପରି ମଧ୍ୟ କହିପାରିବେ, "May I have your pen, please? Give me a glass of water, please. What is the time, please?" ଯଦି ଆପଣ ଏପରି କହିବେ, ତ ଯେକୌଣସି ଇଂରାଜୀ ଲୋକ କହିବ କି ଆପଣ ଜଣେ ସଭ୍ୟ ଲୋକ ଅଟନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କର ସାମାନ୍ୟ କାମ କରିଦିଅନ୍ତି, ଉଦାହରଣ ସ୍ୱରୂପ ଆପଣ ଟାଇମ୍ ପଚାରିଲେ ବା ଘର ଠିକଣା ପଚାରିଲେ ଏବଂ ସେ କହିଦେଲେ, ତେବେ ଆପଣ ତାଙ୍କୁ thank you କହିବାକୁ ଭୁଲନ୍ତୁ ନାହିଁ। ହଁ, ଆପଣ ଖାଲି thanks ମଧ୍ୟ କହିପାରନ୍ତି। ଯଦି ଆପଣ ଅଧିକ କୃତଜ୍ଞତା ଜଣାଇବାକୁ ଚାହାନ୍ତି, ତେବେ କହିପାରନ୍ତି, "Many, many thanks to you", ଅର୍ଥାତ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କିମ୍ବା "Thank you very much", ଏପରି ମଧ୍ୟ କହିପାରିବେ। କେହି ଆପଣଙ୍କୁ ଆଉ କିଛି ନେବାକୁ କହନ୍ତି ଓ ଆପଣ ଆଉ ନେବାକୁ ଚାହାନ୍ତି ନାହିଁ, ତେବେ ଓଡ଼ିଆରେ କହିବା ଭଳି ଏମିତି କୁହନ୍ତୁ ନାହିଁ, ମୁଁ ଆଉ ନେବାକୁ ଚାହେଁ ନାହିଁ। ଏହାକୁ "I don't want to take more", ଏମିତି କୁହନ୍ତୁ ନାହିଁ। ବରଂ ସଂକ୍ଷେପରେ କୁହନ୍ତୁ, "No thanks, no thanks." ଆପଣ କାହାରି କିଛି ଛୋଟିଆ କାମଟିଏ କରିଦେଲେ ଏବଂ ତା ବଦଳରେ ସେ ଆପଣଙ୍କୁ thank you କହିଲେ, ତେବେ ଇଂରାଜୀରେ କଥା ଏଠାରେ ସରିଲା ନାହିଁ। ଯଦି ଆପଣ thanks ଶୁଣି ଚୁପ୍ ରହିଯିବେ, ତେବେ ଆପଣ ଅଭଦ୍ର ବୋଲାଇବେ। ଏଥିରେ ଆପଣଙ୍କୁ କହିବାକୁ ହେବ, "It's all right", ଯାହାର ଅର୍ଥ ଆଚ୍ଛା, ଠିକ୍ ଅଛି, କିମ୍ବା ନୋ ମେନସନ୍, ଅର୍ଥାତ୍ କିଛି କଥା ନାହିଁ, ବା "It's fine", ଅର୍ଥାତ୍ ସବୁ ଠିକ୍ ଅଛି, କିମ୍ବା "My pleasure, my pleasure", ଅର୍ଥାତ୍ ଏଥିରେ ମୋର ଖୁସି, କିମ୍ବା welcome ବା "You are welcome, you are welcome", ଅର୍ଥାତ୍ ଏପରି ସୁଯୋଗ ପୁଣି ଦିଅନ୍ତୁ। ଯଦି କେହି ଆପଣଙ୍କୁ କିଛି ଜିନିଷ ମାଗିଲେ ଓ ଆପଣ ତାହା ଦେବାକୁ ଚାହାନ୍ତି, ଓଡ଼ିଆରେ ଆପଣ କହିଥାନ୍ତି, ହେଇ ନିଅନ୍ତୁ। କିନ୍ତୁ ଇଂରାଜୀରେ ଆପଣ ଯଦି କହିବେ, "Take it", ତେବେ ଆପଣଙ୍କୁ ଅଭଦ୍ର କୁହାଯିବ। ତାହେଲେ ଆପଣଙ୍କୁ କ'ଣ କହିବାକୁ ପଡ଼ିବ? ଆପଣଙ୍କୁ କହିବାକୁ ପଡ଼ିବ, "Yes, you are welcome." "Yes, you are welcome" କିମ୍ବା "With great pleasure, with great pleasure." ଯଦି ଆପଣ କାହାରି କିଛି ଛୋଟ ଉପକାର କରିବାକୁ ଚାହାନ୍ତି, ତ ଆପଣ ଇଂରାଜୀର କେଉଁ ଶବ୍ଦ ବ୍ୟବହାର କରିବେ? "Allow me" କିମ୍ବା "May I help you?" ଉଦାହରଣ ସ୍ୱରୂପ, ଆପଣ କୌଣସି ମହିଳାଙ୍କ କୋଳରୁ ଶିଶୁଟିକୁ ନେବାକୁ ଚାହାନ୍ତି, ତେବେ ଆପଣ କହିପାରିବେ, "Allow me, allow me" ଅର୍ଥାତ୍ ମୋତେ ଅନୁମତି ଦିଅନ୍ତୁ। ଅଥବା କୌଣସି ବୃଦ୍ଧ ବ୍ୟକ୍ତିଙ୍କ ବ୍ୟାଗଟି ଉଠାଇ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ କହିପାରିବେ, "May I help you? May I help you?" ଅର୍ଥାତ୍ ମୁଁ ସାହାଯ୍ୟ କରିପାରେ କି? ସେହିପରି କୌଣସି ମହିଳା ବା ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ଦେବାବେଳେ ଆପଣ କହିଥାନ୍ତି, "ଆପଣ ପ୍ରଥମେ।" ଯଦି ଆପଣ ଇଂରାଜୀରେ ଏହିପରି କହିବେ, "First you, first you," ତେବେ ଆପଣଙ୍କୁ ଅଭଦ୍ର କୁହାଯିବ। ବରଂ ଆପଣଙ୍କୁ କହିବାକୁ ପଡ଼ିବ, "After you, after you." ଇଂରାଜୀରେ କଥା କଥାରେ ଖେଦ ପ୍ରକଟ କରିବାର ପ୍ରଥା ରହିଛି। ଓଡ଼ିଆରେ ଆମେ ଖେଦ ପ୍ରକଟ କରିଥାନ୍ତି କିମ୍ବା କ୍ଷମା ମାଗିଥାନ୍ତି କେବଳ ସେତେବେଳେ, ଯେତେବେଳେ କୌଣସି ଗୋଟିଏ ବଡ଼ ଭୁଲ ହୋଇଯାଇଥାଏ। କାହାରିକୁ ସମୟ ଦେଇ ଠିକ୍ ସମୟରେ ପହଞ୍ଚି ନ ପାରିଲେ ଆମେ ଖେଦ ପ୍ରକଟ କରୁ ଏବଂ ସମୟ ନେଇ ସେଦିନ ଆଦୌ ନ ପହଞ୍ଚିଲେ ସେପରି ଅପରାଧ ପାଇଁ ଆମେ କ୍ଷମା ମାଗିଥାଉ। କିନ୍ତୁ ଇଂରାଜୀରେ ଛୋଟ ଛୋଟ କଥାରେ ସରି, ଏକ୍ସକ୍ୟୁଜ୍ ମି କିମ୍ବା ପାର୍ଡନ୍ ଆଦିର ଶବ୍ଦ ପ୍ରୟୋଗ କରାଯାଇଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କ ହାତ କାହାରି ଦେହରେ ବାଜିଗଲା, ତ ଆପଣଙ୍କୁ ତୁରନ୍ତ କହିବାକୁ ପଡ଼ିବ, ସରି, ଅର୍ଥାତ୍ କ୍ଷମା କରନ୍ତୁ। କିମ୍ବା ଦୁଇ ଜଣ ଲୋକ ରାସ୍ତାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛନ୍ତି ଏବଂ ଆପଣଙ୍କୁ ସେହି ବାଟ ଦେଇ ଯିବାକୁ ଅଛି, ତେବେ ଆପଣଙ୍କୁ କହିବାକୁ ହେବ, "Excuse me, excuse me." ସେହିପରି ଲୋକଙ୍କ ପାଖରେ ବସିଥିବା ବେଳେ ଆପଣଙ୍କୁ ବାହାରକୁ କିଛି ସମୟ ପାଇଁ ଯିବାକୁ ହେଲେ ଆପଣ କିଛି ନ ପଚାରି ଚୁପଚାପ ଉଠିଯିବେ ନାହିଁ, ବରଂ କହିବେ, "Excuse me." କୌଣସି ବ୍ୟକ୍ତିଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଆପଣ କହିବେ, "Excuse me." ତାପରେ ଆପଣ ନିଜ କଥା କହିପାରିବେ। ଆପଣ ଟେଲିଫୋନରେ ଅଥବା କାହାରି ସହିତ ସାକ୍ଷାତରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ କିଛି କଥା ଆପଣଙ୍କୁ ଶୁଣାଯାଉ ନାହିଁ କିମ୍ବା ଆପଣ ଆଉ ଥରେ ସେହି କଥା ଶୁଣିବାକୁ ଚାହାନ୍ତି, ତେବେ ଆପଣ କହିବେ ନାହିଁ କି ବଡ଼ ପାଟିରେ କୁହନ୍ତୁ, ମୋତେ କିଛି ଶୁଭାଯାଉ ନାହିଁ। ତାହାକୁ ଇଂରାଜୀରେ ଯଦି କହିବେ, "ସ୍ପିକ୍ ଲାଉଡଲି, I can't here anything." ଯଦି ଆପଣ ଏପରି କହିବେ, ତ ଆପଣଙ୍କୁ ଅଭଦ୍ର କୁହାଯିବ। କିନ୍ତୁ ଯଦି ଆପଣ ଏପରି କହିବେ, "Pardon, pardon" ବା "I beg your pardon, I beg your pardon," ଯଦି ଏମିତି କହିବେ, ତ ସେଥିରୁ କଥା କହୁଥିବା ବ୍ୟକ୍ତି ବୁଝିଯିବେ ଯେ ଆପଣଙ୍କ କଥା ଶୁଣାଯାଉ ନାହିଁ ଏବଂ ପୁଣି ଥରେ ସେ କଥା କହିବେ ବା ବଡ଼ ପାଟିରେ କହିବେ। ଯଦି କେହି କୋଠରୀରେ ବସି ଅଛନ୍ତି ଓ ଆପଣ ତାଙ୍କ ଘରେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି, ତେବେ ପୂର୍ବରୁ କିଛି ସୂଚନା ନ ଦେଇ କିମ୍ବା ଅନୁମତି ନ ନେଇ ଘର ଭିତରକୁ ପଶିଯିବେ ନାହିଁ, ବରଂ ଇଂରାଜୀରେ କହିବେ, "May I come in, please? May I come in, please?" ଅର୍ଥାତ୍ କ'ଣ ମୋ ଭିତରକୁ ଯାଇପାରେ କି? ତ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିବ, "Yes, please come in. Yes, please come in," ଅର୍ଥାତ୍ ଅବଶ୍ୟ ଆସନ୍ତୁ। କିମ୍ବା କହିବେ, "With great pleasure, with great pleasure," ଅର୍ଥାତ୍ ଖୁସିରେ ଆସନ୍ତୁ। ଅଥବା କହିବେ ତାଙ୍କେ, "Of course, of course," ଅବଶ୍ୟ। ତ ଫ୍ରେଣ୍ଡସ୍, ଏହା ଥିଲା ଇଂରାଜୀରେ ଶିଷ୍ଟାଚାର ସହିତ କିପରି କଥୋପକଥନ କରାଯାଏ। ମୁଁ ଆଶା କରେ ଇଂରାଜୀ ଶିଖିବାରେ କିଛି ହେଲ୍ପଫୁଲ୍ ହେଇଥିବ। ତ ଯଦି ପ୍ରକୃତରେ ହେଲ୍ପଫୁଲ୍ ହେଇଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you.